ଏଇଟା ଆସିବାର କାରଣ ମୁଁ ମୋ ମୋର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ହେଲ୍ପ ମାଗିଥିଲି, କିନ୍ତୁ ଏବେ ବି ସୁଦ୍ଧା କିଛି ରେସ୍ପନ୍ସ ମୋତେ ମିଳିନି। ଯେହେତୁ ରାଜବୀର ପାଖରେ ଟାଇମ୍ ବହୁତ କମ୍, ଆମର ଗୋଟେ ଗୋଟେ ମୁହୂର୍ତ୍ତ ବହୁତ ବହୁତ କଷ୍ଟରେ ଯାଉଛି। ଆମର ଫ୍ୟାମିଲି ଆମ ରାଜବୀର ପାଇଁ ବହୁତ କଷ୍ଟରେ ଯାଉଛି। ତ ମୁଁ ଚେଷ୍ଟା କରୁଛି ଯେ ମୁଁ ସବୁଆଡ଼େ ବୁଲିକିରି ରାଜବୀର ପାଇଁ ଫଣ୍ଡ କଲେକ୍ଟ କରିବା ପାଇଁ। ମୁଁ ୟୁପିରେ ବି ଯିବି, ୟୁପିରେ ସମସ୍ତ ଜନସାଧାରଣଙ୍କୁ ମୁଁ ରାଜବୀର ପାଇଁ ଡୋନେଟ୍ କରିବା ପାଇଁ ରିକ୍ୱେଷ୍ଟ କରିବା ପାଇଁ ମୁଁ ଏଇଠି ଦିଲ୍ଲୀରେ ଆସିଛି। କହିଲେ ମ୍ୟାଡ଼ାମ ଆପଣଙ୍କର କ'ଣ ଇନକମ୍ ଅଛି? କାହିଁକି ନା 16 କୋଟି ଟଙ୍କା ଗୋଟେ ଛୋଟ ଏମାଉଣ୍ଟ ନୁହେଁ, ବହୁତ ବଡ଼ ଏମାଉଣ୍ଟ ଏଇଟା। ସାର୍ ମୋ ହଜବେଣ୍ଡ ଡେଲିଭରି ବୟ, ତାଙ୍କୁ ମାସକୁ 15 ରୁ 20 ହଜାର ଦରମା। ତାଙ୍କେ ବେଙ୍ଗଲୋର ରହିକିରି ଡେଲିଭରି ଦେଉଥିଲେ। ଯେତେବେଳେ ପୁଅ ଅସୁସ୍ଥ ହେଲା ପରେ ମୁଁ ନିଜେ ବେଙ୍ଗଲୋରକୁ ଯାଇଥିଲି। ବେଙ୍ଗଲୋର ବାପ୍ଟିଷ୍ଟ ଫାର୍ଷ୍ଟ ନିମନ୍ସ ହସ୍ପିଟାଲରେ ଜଣାପଡ଼ିଲା ତା ଡିଜିଜ୍ଟା। ତାକୁ SMA ରୋଗ ହେଇଛି, ଯେଉଁଟାକି ବହୁତ ବିରଳ ରୋଗ, ନିମନ୍ସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଡକ୍ଟର ମୋତେ କହିଲେ ଯେ ସେଇ ରୋଗର ମୁକ୍ତି ପାଇବା ପାଇଁ କୋଟି କୋଟି ଟଙ୍କା ଦରକାର। ସେତେବେଳେ ପୁରା ଆମେ ହାରି ଯାଇଥିଲୁ, ମାନେ ଭିତରରୁ ବାହାରରୁ ଆମକୁ ସବୁ ଦିଗରେ ଅନ୍ଧାର ଦେଖିଲା। ତାପରେ ଆମକୁ ସେ ମ୍ୟାମ୍ ଏକା ନିମନ୍ସ ହସ୍ପିଟାଲର ମ୍ୟାଡ଼ାମ୍ ଆମକୁ ବାପ୍ଟିଷ୍ଟରେ ପଠାଇଲେ। ବାପ୍ଟିଷ୍ଟରେ ଡକ୍ଟର ଏନ୍ ମ୍ୟାମ୍ ସାଙ୍ଗରେ ଦେଖା କଲୁ, ଏଗେନ୍ ରିପିଟ୍ ସେ ଟେଷ୍ଟ କରାହେଲା। ତାପରେ ସେ ଟେଷ୍ଟରେ ଜଣାପଡ଼ିଲା ଯେ ତାକୁ SMA type 2 ହେଇଛି। ଆଉ ଆମେ ଯେତେବେଳେ ଜାଣିଲୁ ସେତେବେଳେ ବହୁତ ଲେଟ୍ ହେଇଯାଇଥିଲା, କାରଣ ରାଜବୀରକୁ ଏବେ ବର୍ତ୍ତମାନ 19 ମାସ ହେଇଛି, ଆଉ ଆମ ପାଖରେ 2 ରୁ 2.5 ମାସ ଆମ ହାତରେ ଟାଇମ୍ ଅଛି। ସେଇ ଟାଇମ୍ ଭିତରେ ଆମକୁ 16 କୋଟି ଟଙ୍କା ଆରେଞ୍ଜ କରିକିରି ରାଜବୀରକୁ ଯେକୌଣସି ଭାବରେ ଜିନ୍ ଥେରାପି ଦେବାକୁ ପଡ଼ିବ। ଯଦି ରାଜବୀରକୁ ସେ ଜିନ୍ ଥେରାପି ନ ମରିବ, ରାଜବୀର ସାଙ୍ଗରେ କୌଣସି ଦୁର୍ଘଟଣା ଘଟିପାରେ। ଏବଂ ଏଇ ବର୍ତ୍ତମାନ ବି ରାଜବୀରର ବଡି ପାର୍ଟସ୍ କାମ କରୁନି, ଗୋଟେ ଗୋଟେ ପାର୍ଟସ୍ ମାନେ ଡେଡ୍ ହେଇଯାଉଛି, ମସଲ୍ସ ବହୁତ ୱିକ୍ ହେଇଯାଉଛି। ରାଜବୀରର ସ୍ପାଇନାଲ୍ କଟ୍ ବ୍ୟାଣ୍ଡ ହେଉଛି, ରାଜବୀରର ନିଶ୍ୱାସ ନେବା ପାଇଁ କଷ୍ଟ ହେଉଛି, ଯାହାର କାରଣରେ ବାଇପାଇପ୍ ମେସିନ୍ର ସପୋର୍ଟ ଦରକାର ରାଜବୀରକୁ। ଆଉ ରାଜବୀରର ଇନଫେକ୍ସନ୍ ବି ହେଇଯାଉଛି, 2 ଘଣ୍ଟା ପରେ ପରେ ରାଜବୀରକୁ ନେବଲାଇଜେସନ୍ ଦେବାକୁ ପଡ଼ୁଛି।